ଦାତାଙ୍କ ନାଁରେ ମୁଠେ ଭାତ ଦିଅନ୍ତୁ। ଏଠି କେହି ଦାତା ନାହାନ୍ତି, ନେତା ଅଛନ୍ତି। ଚେଷ୍ଟା କଲେ ଜଣେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ହୋଇପାରିବ। ମୁଁ ସାର୍ ଏଥିରେ ଏକମତ ନୁହଁ। ଉଦାହରଣ ସ୍ୱରୂପ ଜର୍ଜ ୱାଶିଂଟନ ପାଠରେ ପ୍ରଥମ, ଯୁଦ୍ଧରେ ପ୍ରଥମ, ଶାନ୍ତି ସ୍ଥାପନରେ ପ୍ରଥମ, ଆମେରିକାର ପ୍ରଥମ ରାଷ୍ଟ୍ରପତି, ପ୍ରଥମ ନାଗରିକ, ଆମେରିକାବାସୀଙ୍କ ହୃଦୟର ପ୍ରଥମ ପସନ୍ଦା ଲୋକ। କିନ୍ତୁ ସାର୍ ସେ ବାହା ହେଇଥିଲେ ଜଣେ ଦ୍ୱିତୀୟାଙ୍କୁ। ବୁଝିଲ, ତମ ପାଇଁ ଆଜି ଝରକା କାଚଟି ଭାଙ୍ଗିଛି। ଏଣୁ ତୁମେ ତାହା ଆଣିବ ଓ ମରାମତି କରିବ। ଝରକାଟି ତୁମ ଯୋଗୁଁ ଭାଙ୍ଗିଛି, ତୁମେ ଆଣିବା ଦରକାର। ମୋ ଯୋଗୁଁ କିପରି ଭାଙ୍ଗିଲା? ମୁଁ ଯେତେବେଳେ ଝାଡ଼ୁଟି ଉଠେଇଲି ତମକୁ ମାରିବା ପାଇଁ, ତମେ ସେଠୁ ଉଠିଗଲ କ'ଣ ପାଇଁ? ମାଲିକ, ଆପଣ ଏଠି କାହିଁ ବସିଛନ୍ତି? ଚାଲୁନାହାନ୍ତି ଘର ଭିତରେ ବସିବେ। ନାଇଁ ରାମୁ, ଏଠି ଭଲ ଲାଗୁଛି, ପାଣି ପବନ ଆସୁଛି। ତମେ ଗୋଟେ କାମ କଲ, ଆଜିକା ଖବରକାଗଜ ନେଇକି ଆଇଲ, ଏଇଠି ପଢ଼ି ବସିକି। ସାର୍, ଖବରକାଗଜ ଆସିନି, ସମାଜ ଆଇଛି। ଆଣିବି କି? ତୋପରି ଲୋକକୁ ଦେଖିଲେ ମନ ହୁଏ ଦେଶରେ ଦୁର୍ଭିକ୍ଷର କାରଣ। ଆଉ ତୋ ଭଳିଆ ଲୋକ ଦୁର୍ଭିକ୍ଷର କାରଣ। ମାନେ? ତମ ଭଳିଆ ଲୋକ ଯଦି ସବୁ ଖାଇଯିବେ, ତାହେଲେ ଆମ ଭଳିଆ ପତଳା ଲୋକ କ'ଣ ଖାଇବେ? ସେଇଥିପାଇଁ ଏ ଦେଶରେ ଦୁର୍ଭିକ୍ଷର କାରଣ ତୁମ ଭଳିଆ ଲୋକ। କହିଲ ପିଲେ, ରଶ୍ମି ରେଖା ମଧ୍ୟରେ ସମ୍ପର୍କ କ'ଣ? ଅତି ନିବିଡ଼। କିପରି? ଆପଣ ଜାଣିନାହାନ୍ତି ମ୍ୟାମ୍? ରଘୁ ସାର୍ଙ୍କ ପୁଅ ରଶ୍ମି ଭଗବାନ ବାବୁଙ୍କ ଝିଅ ରେଖାକୁ ନେଇ କୁଆଡ଼େ ପଳେଇ ଯାଇଛି।